ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ଭାଷା ମହକ ବହିର ପ୍ରଥମ ଅଧ୍ୟାୟ କେହି ନୁହେଁ ତା ସରି କବିତାଟି ପଢ଼ିବା ଏବଂ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ। ଅର୍ଥାତ୍ ଫୁଲ ଯେମିତି ଅତି ନରମ ଏବଂ ସବୁବେଳେ ଫୁଟିଲା ଭଳି ଦେଖାଯାଏ, ମୁଁ ମଧ୍ୟ ମୋ ବ୍ୟବହାରରେ ସେମିତି କୋମଳ ହେବି ଏବଂ ସବୁବେଳେ ହସଖୁସିରେ ରହିବି। ବାସ ବିତରି ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ଅର୍ଥାତ୍ ଫୁଲ ଯେମିତି ନିଜର ବାସନା ବା ସୁଗନ୍ଧ ଚାରିଆଡ଼େ ବାଣ୍ଟି ସମସ୍ତଙ୍କ ମନ ଖୁସି କରେ, ମୁଁ ମଧ୍ୟ ମୋର ଭଲ ଗୁଣ ଦ୍ୱାରା ସମସ୍ତଙ୍କୁ ସବୁବେଳେ ଖୁସି ଦେବାକୁ ଚେଷ୍ଟା କରିବି। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା। ଅର୍ଥାତ୍ କୋଇଲିର ରାବ ଯେମିତି ଶୁଣିବାକୁ ଭାରି ମିଠା ଲାଗେ, ମୁଁ ମଧ୍ୟ ସମସ୍ତଙ୍କ ସହିତ ସବୁବେଳେ ନମ୍ର ଓ ମିଠା କଥା କହିବି। ଦୁଃଖ ଦେବିନି କାହାରି ମନେ, ଆସୁ ବିପଦ ବାଧା। ଅର୍ଥାତ୍ ମୋ ଜୀବନରେ ଯେତେ ବି କଷ୍ଟ ବା ବିପଦ ଆସୁ ପଛେ, ମୁଁ ନିଜେ ଦୁଃଖୀ ହେବି, କିନ୍ତୁ ମୋ କଥା ବା କାମରେ କାହା ମନରେ କେବେ କଷ୍ଟ ଦେବି ନାହିଁ। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ଅର୍ଥାତ୍ ପାହାଡ଼ ଯେମିତି ଶକ୍ତ ଓ ସ୍ଥିର ଭାବରେ ଛିଡ଼ା ହୋଇଥାଏ, ମୁଁ ମଧ୍ୟ ଧୈର୍ଯ୍ୟର ସହିତ ମନ ଦେଇ ନିଜର ସବୁ କାମ କରିବି। ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ଅର୍ଥାତ୍ ନିଜ ଦେଶର ଉନ୍ନତି ଓ ସେବା ପାଇଁ ମୁଁ ମୋ ଜୀବନ ଉତ୍ସର୍ଗ କରିବି ଏବଂ ଭଲ କାମ କରି ଦେଶର ଗୌରବ ବଢ଼ାଇବି। ନଦୀ ପରାଏ ଆଗେଇ ଯିବି, କରିବି ଜନହିତ। ଅର୍ଥାତ୍ ନଦୀ ଯେମିତି କେଉଁଠି ନ ଅଟକି ସବୁବେଳେ ଆଗକୁ ବହିଯାଏ, ମୁଁ ମଧ୍ୟ ଜୀବନରେ କେବେ ହାର ନ ମାନି ଆଗକୁ ବଢ଼ିବି ଏବଂ ଲୋକଙ୍କ ମଙ୍ଗଳ ପାଇଁ କାମ କରିବି। ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ଅର୍ଥାତ୍ ଯେଉଁମାନେ ଗରିବ ବା ଦୁଃଖରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରି ସେମାନଙ୍କ ମୁହଁରେ ହସ ଫୁଟାଇବି ଏବଂ ସେମାନଙ୍କର ପ୍ରକୃତ ବନ୍ଧୁ ହେବି। ପରର ହିତ କରଇ ଯିଏ, ଆପଣା ଲୋକ ପରି। ଅର୍ଥାତ୍ ଯେଉଁ ବ୍ୟକ୍ତି ଅନ୍ୟର ଉପକାର ପାଇଁ ନିଜ ଲୋକଙ୍କ ଭଳି ଚିନ୍ତା କରେ ଏବଂ ସାହାଯ୍ୟ କରେ, ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ଅର୍ଥାତ୍ ସେହିଭଳି ମଣିଷ ହିଁ ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ। ସେହି ପରୋପକାରୀ ବ୍ୟକ୍ତିଙ୍କ ସହିତ କାହାରିକୁ ତୁଳନା କରାଯାଇପାରିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.